ନମସ୍କାର। ଆଜି ପଦିଏ କଥା, ଆଉ ସେ ପଦିଏ କଥା ଆମ ଯୁବ ସମାଜ ପାଇଁ। ସାଙ୍ଗମାନେ, ଆପଣଙ୍କ ସୁନ୍ଦର ମନ, ଯେଉଁ ମନରେ ହସ ଖୁସି ଭରି ରହିଛି, ସେ ମନଟିକୁ ଏମିତି ଲୋକମାନଙ୍କ ସହିତ ସମ୍ପର୍କ ବାନ୍ଧନ୍ତୁ ଯେମିତି ସାରା ଦିନ ଆପଣଙ୍କ ସମ୍ପର୍କ ଇନ୍ଦ୍ରଧନୁର ସାତ ରଙ୍ଗ ପରି ହସୁଥିବ। କାହିଁକି ନା ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଆପଣଙ୍କୁ ଲେମ୍ବୁ ଭରି ଚିପୁଡ଼ି ଚିପୁଡ଼ି ପିଠା କରିଦେବେ। ସେଥିପାଇଁ ଆପଣଙ୍କ ଭବିଷ୍ୟତର ହସ ଖୁସି ଆପଣଙ୍କ ହାତରେ। କେମିତି ଲୋକଙ୍କ ସହିତ ସମ୍ପର୍କ ବାନ୍ଧିବେ ଆଉ କେମିତି ଲୋକଙ୍କୁ ହୃଦୟରେ ରଖିବେ, ବିଚାର ଆପଣଙ୍କର। ଆଉ ଆପଣଙ୍କ ପଦିଏ ମୂଲ୍ୟବାନ କଥା, ଯେଉଁ ମୂଲ୍ୟବାନ କଥାକୁ କେହି ଶୁଣୁନାହାନ୍ତି, ସେମାନଙ୍କ ପାଖରେ ଆପଣଙ୍କ ସେଇ ପଦିଏ କଥା କହିବାର ବି କିଛି ଆବଶ୍ୟକ ନାହିଁ। କାହିଁକି ନା ଏ ଦୁନିଆ ଏମିତି, ଏଠି ଭଲ କଥା କହିବା ପାଇଁ ଲୋକ ନାହାନ୍ତି ଆଉ ଭଲ କଥା ଦେଖିବା ପାଇଁ ବି ଲୋକ ନାହାନ୍ତି। ଗାଁରେ ମେଲୋଡ଼ି ହେଉଥିବ, ବାପ ଝିଅ ବସି ଡ୍ୟାନ୍ସ ଦେଖୁଥିବେ, କିନ୍ତୁ ଜଣେ ଯଦି ଭାଗବତ କିମ୍ବା ଗୀତା ଆଉ ଅନେକ କିଛି ପୋଥି ପୁରାଣ ବିଷୟରେ କହୁଥିବ, କେହି ବି ନଥିବେ। କାହିଁକି ନା ଏହି ହେଉଛି ଆମ କଳିଯୁଗ। ଆଉ ଶେଷରେ ପଦିଏ କଥା, ଯିଏ ମୌସୁମୀ ପରି ସାଙ୍ଗ ଆଉ ବନ୍ଧୁ ପରି ବଦଳାଏ ନା, ସେମାନଙ୍କ ସହିତ ଜୀବନରେ କେବେ ବି ଦୋସ୍ତି କରନ୍ତୁ ନାହିଁ। କାହିଁକି ନା ସେମାନେ କେବଳ ସେମାନଙ୍କ ସ୍ୱାର୍ଥରେ ଘୁରି ବୁଲନ୍ତି। ଗୋଟିଏ ନିରୀହ ଲୋକ ସହିତ ସମ୍ପର୍କ ବାନ୍ଧି ସେମାନଙ୍କ ସ୍ୱାର୍ଥ ହାସଲ ସରିଲା ପରେ ସେମାନେ ଆପଣଙ୍କୁ ଏକା ଛାଡ଼ି ଦିଅନ୍ତି। ଠିକ୍ ସେମିତି ଆପଣଙ୍କ ଇଜ୍ଜତ, ଯେଉଁ ଜାଗାରେ ଆପଣଙ୍କର ଇଜ୍ଜତ ବୋଲି ଗୋଟିଏ ଶବ୍ଦ ନାହିଁ, ସେମାନଙ୍କ ପାଖକୁ ବି ଯିବାର ନାହିଁ। କିନ୍ତୁ ସମୟ ଅନୁସାରେ ସବୁ କିଛି ଜଣାପଡ଼େ। ଯେତେବେଳେ ସେଇ ସମୟଟି ଆସେ, ଆପଣ ସେମାନଙ୍କ ପାଖରେ ନଥାନ୍ତି। କାହିଁକି ନା ସେତେବେଳେ ସେମାନେ ଅସୁବିଧା ଥାନ୍ତି ଆଉ ଆପଣଙ୍କୁ ଠକିଥିବେ ନା, ଆପଣଙ୍କ ପାଖକୁ ଆସିବା ବି ସେମାନେ ଭୟ କରିବେ। କିନ୍ତୁ ଏଇ ଯେମିତି ମନେ ଅଛି ନା, ଅମ୍ଳଜାନ ସବୁଦିନ ମାଗଣାରେ ମିଳେ, କିନ୍ତୁ ସେଇ ଅମ୍ଳଜାନର ମୂଲ୍ୟ କେହି ବୁଝିପାରନ୍ତି ନାହିଁ। ଯେତେବେଳେ ମେଡ଼ିକାଲରେ ପଡ଼ିକିନା ଛଟପଟ ଛଟପଟ ହେଉଥିବେ, ସେତେବେଳେ ସେ ଅମ୍ଳଜାନର ମୂଲ୍ୟ ଜାଣିବେ। କିନ୍ତୁ ସେତେବେଳକୁ ସେ ମଣିଷଟା ମରିବା ସହିତ ସମାନ ହେଇଯାଇଥିବ। ଠିକ୍ ସେମିତି ଗୋଟିଏ ନିରୀହ ମଣିଷକୁ ଠକୁଥିବା ମଣିଷ ସବୁବେଳେ ହସୁଥାଏ, କିନ୍ତୁ ସେଇ ଠକୁଥିବା ମଣିଷ ଯେତେବେଳେ ଅସୁବିଧା ଉପରେ ପଡ଼ିଯାଏ, ସେତେବେଳେ ସେଇ ମୂଲ୍ୟବାନ ମଣିଷଟି ତା ପାଖରେ ନଥାଏ। ଖୋଜିଲା ବେଳକୁ କେହି ନଥାନ୍ତି। କେବଳ ଅହଙ୍କାର ହିଂସାରେ ବୁଡ଼ି ରହୁଥିବା ସେଇ ମଣିଷଟା ଛଟପଟ ଛଟପଟ ହେଇ ମରୁଥିବ। ମରିବା ସମୟରେ ବି ନର୍କ ଦେଖେ। ତେଣୁକରି ମୋ ଭାଇ ଭଉଣୀ ଗୁରୁଜନମାନଙ୍କୁ ଅନୁରୋଧ, ଆମେମାନେ ଯେତିକି ଦିନ ବଞ୍ଚିଛେ, ସେତିକି ଦିନ ହସ ଖୁସିରେ ବଞ୍ଚିବା। କାହିଁକି ନା ପଦିଏ କଥା ଅଛି, "The man's life is a bubbles water." ମଣିଷ ଜୀବନ ଏକ ପାଣି ଫଟକା ସହିତ ସମାନ। ଏହି ପଦିଏ କଥାର ମୂଲ୍ୟବାନ ଯିଏ ବୁଝିଛି ନା, ଆଜିର ଦୁନିଆରେ ସେ ସବୁବେଳେ ହସ ଖୁସିରେ ରହିଛି। ଟଙ୍କା, ଗାଡ଼ି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପରିବାରର ସଂସ୍କାର ସମସ୍ତଙ୍କ ପାଖରେ ନଥାଏ। ଆଉ ସେ ସଂସ୍କାରୀ ପିଲାଟି କେବଳ ଗଢ଼ି ହୋଇଥାଏ ଯେ ଚଳନ୍ତି ଭଗବାନ ବାପା ମା, ତାଙ୍କଠାରୁ ଶିକ୍ଷା ଆଉ ତାଙ୍କଠାରୁ ସଂସ୍କାର ପାଇ ସମାଜରେ ସେ ଅନେକ ଲୋକମାନଙ୍କ ସହିତ ହୃଦୟର ରାଜା ହୋଇଥାଏ। ତେଣୁକରି ଆମେ ଯେତିକି ଦିନ ବଞ୍ଚିଛେ, ଆମ ସକ୍ଷମ ଅନୁସାରେ ଆମ ପରିବାରକୁ ହସାଇବା, ଆମ ଭବିଷ୍ୟତ ଦେଖିବା ଆଉ ଏକ ଦୁଃଖୀ ପରିବାରରେ ଆଲୋକ ଭରିଦେବା। ଦେଖିବା, ଆମେ ଝୁଣ୍ଟିଥିବା ସମୟରେ ବି ଏ ଦୁନିଆରେ ଲୋକମାନେ କେହି ନଥିଲେ ବି ଆମ ସହିତ ମହାପ୍ରଭୁ ଜଗନ୍ନାଥ ଥିବେ ଆଉ ଆମରି ପରି ଅନେକ ସାଙ୍ଗସାଥି ସବୁବେଳେ ଆମ ବିପଦ ସମୟରେ ଥିବେ। ତାହେଲେ ଚାଲନ୍ତୁ ନା, ଯେତିକି ଦିନ ବଞ୍ଚିଛେ, ଯେଉଁ ଲୋକମାନେ ଆମକୁ ଗର୍ବ, ଅହଙ୍କାର, ହିଂସା ସବୁବେଳେ ଦେଖାଇ ଆସୁଛନ୍ତି, ସେମାନଙ୍କ କଥାକୁ ନ ଦେଖି ଆମେ ଆମ ସତ୍ମାର୍ଗରେ ଚାଲିବା। ସାରା ଦୁନିଆ କହୁଥିବ ଏ ଦୁନିଆରେ କେବଳ ପାପୀମାନେ ନୁହେଁ, ସେ ପାପୀମାନଙ୍କୁ ବିନାଶ କରିବା ପାଇଁ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ସବୁବେଳେ ସତ୍ମାର୍ଗରେ ଚାଲ